ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କ କନ୍ୟାରତ୍ନଙ୍କ ଆଜି ହେଉଛି ଶୁଭ ବାହାଘର। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଶ୍ରୀନଗର ତ ସମ୍ପୂର୍ଣ୍ଣ ରୂପେ ସଜବାଜ ହୋଇଛି, ତା ସହିତ ଭୁବନେଶ୍ୱରର ଏକ ତାରକା ହୋଟେଲରେ ମଧ୍ୟ ବିବାହର ନୀତି ଅନୁଷ୍ଠିତ ହେବ ଏବଂ ରାଜକୁମାରୀ ଦେବେଶୀଙ୍କର ମଧ୍ୟ ଆଜି ଶୁଭ ବାହାଘର। ଆମ ସହିତ ଅଛନ୍ତି ଗଜପତି ମହାରାଜଙ୍କ ସଚିବ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ରାଜକୁମାରୀଙ୍କ ବାହାଘର ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ, କାରଣ ମହାପ୍ରଭୁଙ୍କର ପ୍ରଥମ ଆଦ୍ୟ ସେବା ଗଜପତି ମହାରାଜ। ବାହାଘର କିଭଳି ଭାବେ ଆୟୋଜନ କରାଯାଇଛି ଏବଂ ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି କାହା ସହିତ ରାଜକୁମାରୀଙ୍କ ବାହାଘର ଠିକ୍ ହେଇଛି? ଆଜ୍ଞା, କୋଭିଡ଼ର ପ୍ରୋସିଜର୍ ଆଣ୍ଡ ରୁଲ୍ ଆଣ୍ଡ ରେଗୁଲେସନ୍ ବହୁତ ଛୋଟ, ମାନେ ବାହାଘର ବିଥିନ୍ 100 ଲୋକଙ୍କ ଅତିଥି ହିସାବରେ ତାଙ୍କର ବାହାଘର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି। କାହା ସହିତ ବିଶେଷ କରି କେଉଁ ରାଜକୁମାରୀଙ୍କ ସହିତ ବାହାଘର? ଆଦିତ୍ୟଙ୍କ ସାଙ୍ଗରେ ବାହାଘର ହେଉଛନ୍ତି, ସେ ବର୍ଦ୍ଧମାନଙ୍କ ରାଜାଙ୍କର ନାତି, ସେ ଗୁଡ଼ଗ୍ରାମରେ ରୁହନ୍ତି। କିଭଳି ଭୁବନେଶ୍ୱରରେ କେତେଟାରେ ବାହାଘର ଆୟୋଜନ ହେବ ଏବଂ ସେଠାକାର ପରିବେଶ କେମିତି ରହିବ? ରାତି 10ଟାରେ ତାଙ୍କର ବାହାଘର। କେମିତି କୋଭିଡ କଟକଣା ମଧ୍ୟରେ ଆଡମ୍ବର ନା ନିରାଡମ୍ବର ଭାବ? ନିରାଡମ୍ବର। ଆଜ୍ଞା, ରଜାଙ୍କ ନହରରେ ତ ଆମେ ସଜାସଜି ଦେଖୁଛୁ, ରଜାଙ୍କ ନହର ଆୟୋଜନ କ'ଣ? ମାନେ ତାଙ୍କର ଏଇଠି, ମାନେ ସେଇଠି ତ ହେଉଛନ୍ତି ନିଜର ମାନେ ମନ୍ଦିରର କିଛି ସେବକଙ୍କ ଏଇଠି, ମାନେ କରଣ ଏମାନେ ପାର୍ଟିକୁଲାରଲି ସେମାନଙ୍କୁ ମହାପ୍ରସାଦ ପାଇଁ ଯୋଗାଡ଼। ଆପଣ ବ୍ୟକ୍ତିଗତ ସ୍ତରରେ କେତେ ଉତ୍ସାହିତ, କାରଣ ସଚିବ ହିସାବରେ ଆପଣ ଜାଣିଛନ୍ତି? ବହୁତ ଖୁସି, ବହୁତ ଖୁସି। କେମିତି ଡାକିବେ ମହାପ୍ରଭୁ, ଡାକିବେ ବାହାଘର ଅତି ଶୁଭମୟ ହଉ, ଶୁଭମୟ ହଉ। ଆଉ କେମିତି କ'ଣ ଆୟୋଜନ ଭୁବନେଶ୍ୱରରେ କେମିତି ଆୟୋଜନ କରାଯାଇଛି? ବହୁତ ସର୍ଟକଟ, ବହୁତ ଛୋଟ, କେତେଜଣ ଅତିଥି ଭିତରେ? ସେଇ ଲିମିଟେଡ୍ ଭିତରେ 80-90 ଭିତରେ। ରାଜ୍ୟପାଳ ଆସୁଛନ୍ତି? ନାଇଁ, ଆଜି ରାଜ୍ୟପାଳ ମୁଁ କହିପାରିବିନି, ସେଇଟା ରାଜ୍ୟପାଳଙ୍କର ପ୍ରୋଗ୍ରାମ କ'ଣ। ଯେହେତୁ ପୁରୀରେ ମଧ୍ୟ ଆପଣ ଯେମିତି କହୁଥିଲେ କିଛି ସେବାୟତମାନଙ୍କର ଏଠି ମହାପ୍ରସାଦ ହବ, ଏଇଠି ସଜାସଜି କେମିତି? ଏଇ ସଜାସଜି ବାସ ବହୁତ ସିମ୍ପୁଲ, ବହୁତ ସିମ୍ପୁଲ। କେତେ ଆଶୀର୍ବାଦ ଦେବେ ଆପଣ? ଆପଣଙ୍କର ଆମର ମାନେ 80 ଖଣ୍ଡେ ଆସିବେ ଏଇଠି। ବାହାଘର ପୁରା ନିରାଡମ୍ବର ଭାବରେ? ଏକଦମ ଏକଦମ ନିଶ୍ଚିତ। ଯାହା ପ୍ରତିକ୍ରିୟା ରଖୁଥିଲେ ଗଜପତିଙ୍କର ସଚିବ, ବାହାଘର ଅତ୍ୟନ୍ତ ନିରାଡମ୍ବର ଭାବ ହେବ, ଯେହେତୁ କୋଭିଡ଼ର ପ୍ରୋଟୋକଲ୍କୁ ମଧ୍ୟ ସମସ୍ତଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ଗୋଟେ ଚର୍ଚ୍ଚାର ବିଷୟ ଆମେ କହିପାରିବା, ଯେହେତୁ ଗଜପତି ହେଉଛନ୍ତି ମହାପ୍ରଭୁଙ୍କ ପ୍ରଥମ ଆଦ୍ୟ ସେବକ ଏବଂ ତାଙ୍କ କନ୍ୟା ରତ୍ନଙ୍କର ବାହାଘର ହେଉଛି, କନିଷ୍ଠା କନ୍ୟାଙ୍କର ବାହାଘର ହେଉଛି, ଦେବେଶୀଙ୍କର ବାହାଘର ହେଉଛି, ନିଶ୍ଚିତ ଭାବରେ ସବୁରି ମହଲରେ ଉତ୍ସାହର ମାହୋଲ ଦେଖାଯାଇଛି। ଏବଂ ବିଶେଷ କରି ଆପଣ ଦେଖୁଥିବେ ଶ୍ରୀନଗରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାଜସଜ୍ଜା କରାଯାଇଛି ଏବଂ ଯେଉଁ ଶ୍ରୀମନ୍ଦିରରେ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠାକୁ ଡକାଯାଇଛି, ସେମାନଙ୍କୁ ମଧ୍ୟ ଏଠାକୁ ଡକାଯାଇଛି। ଡକାଯିବା ପରେ ସେମାନଙ୍କର ମଧ୍ୟ ଏଠାରେ ସେମାନେ ମହାପ୍ରସାଦ ସେବନ କରିବେ। ତ ମୋଟାମୋଟି ଭାବରେ କହିପାରିବା ଗଜପତିଙ୍କ କନ୍ୟା ରତ୍ନଙ୍କ ବାହାଘରକୁ ନେଇକରି ସବୁରି ମହଲରେ ବେଶ ପ୍ରଶଂସା ଶୁଣିବାକୁ ମିଳୁଥିବା ବେଳେ ପ୍ରତ୍ୟେକ ମହଲରେ ମଧ୍ୟ ଏହା ଚର୍ଚ୍ଚା ଶୁଣିବାକୁ ମିଳିଛି। ଏବଂ ନିହାତି ଭାବରେ ଆମେ କହିପାରିବା ଗଜପତି ମହାରାଜଙ୍କ କନିଷ୍ଠା କନ୍ୟାଙ୍କ ବାହାଘର ଅତି ଶୁଭମୟ ହେଉ ଏବଂ ତାଙ୍କର ବୈବାହିକ ଜୀବନ ମଧ୍ୟ ଅତି ଖୁସିରେ ରହୁ। ପୁରୀ ଶ୍ରୀନହର ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ୍।